ଜୟ ଜଗନ୍ନାଥ। ମୁଁ ଅର୍ଣ୍ଣବ କୁମାର ପରିଡ଼ା ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଓଡ଼ିଶା ପଛୁଆବର୍ଗ ମଞ୍ଚର ଦୀର୍ଘ ଦିନର ପ୍ରୟାସ ପରେ ଆମ ରାଜ୍ୟ ସରକାର ପଛୁଆବର୍ଗଙ୍କ ଜନଗଣନା ନିମନ୍ତେ ଏକ ପଦକ୍ଷେପ ନେଇଛନ୍ତି। ଏହି ଜନଗଣନା ପ୍ରକ୍ରିୟା ଚଳିତ ମେ ମାସ 1 ତାରିଖରୁ ମେ ମାସ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଜନଗଣନା ଦ୍ୱାରା ଆମର ପଛୁଆ ବର୍ଗର ଲୋକମାନେ ସରକାରଙ୍କ ଦ୍ୱାରା ଜାରି ହେଉଥିବା ବିଭିନ୍ନ ପ୍ରକଳ୍ପ ଏବଂ ସୁବିଧା ପାଇବାର ହକଦାର ହେବେ। ସେଥିପାଇଁ ନିଜକୁ ପ୍ରଥମେ ପଞ୍ଜୀକୃତ କରିବାକୁ ପଡ଼ିବ। ସେଥି ନିମନ୍ତେ ସରକାରଙ୍କ ଦ୍ୱାରା କେତେ ଗୁଡ଼ିଏ ମାଧ୍ୟମ ବା ପ୍ରକ୍ରିୟା ରହିଛି। ପ୍ରଥମେ ହେଲା, ଆପଣମାନେ ଆପଣଙ୍କ ଅଞ୍ଚଳର ଡିଲର କିମ୍ବା ଅଙ୍ଗନବାଡ଼ି କର୍ମୀଙ୍କ ସହ ଯୋଗାଯୋଗ କରି ଆପଣଙ୍କର ଏବଂ ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କ ପଞ୍ଜୀକୃତ କରିପାରିବେ। ଏବଂ ଦ୍ୱିତୀୟଟି ପ୍ରକ୍ରିୟାଟି ହେଉଛି ଅନଲାଇନ୍ ପ୍ରକ୍ରିୟା, ଯାହା ଆପଣ ଘରେ ବସି ନିଜେ ମଧ୍ୟ କରିପାରିବେ। ଏଥିପାଇଁ କେଉଁଠିକି ଯିବାକୁ ପଡ଼ିବ ନାହିଁ, ଯାହା ପାଇଁ ଆବଶ୍ୟକ ଗୋଟିଏ ସ୍ମାର୍ଟଫୋନ୍ ବା କମ୍ପ୍ୟୁଟର, ଯାହାକି ପ୍ରାୟତଃ ଆଜିକାଲି ସମସ୍ତଙ୍କ ପାଖରେ ଅଛି। ପଞ୍ଜୀକୃତ କରିବା ପାଇଁ ଆପଣଙ୍କର ଏବଂ ଆପଣଙ୍କ ପରିବାରର ଆଧାର card, ration card, voter ID card, PAN card କିମ୍ବା ପାସପୋର୍ଟ ନିହାତି ଜରୁରୀ। ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନେ ନିଜର ଆଧାର କାର୍ଡ଼ ଦ୍ୱାରା ପଞ୍ଜୀକୃତ କରିବେ। ସ୍ମାର୍ଟଫୋନ୍ ଦ୍ୱାରା କିପରି ନିଜର ପଞ୍ଜୀକୃତ କରିବେ, ସେହି ବିଷୟରେ ପ୍ରଶିକ୍ଷଣ ଦେବା ପାଇଁ ଏଇଟା ଗୋଟେ ଛୋଟ ପ୍ରୟାସ ମୋର। ତାହେଲେ ଆସନ୍ତୁ ଏବେ ଜାଣିବା।